ଇଏ ଯେମିତି ସରକାର ଗୋଟେ ଆଖି ଟାଣୁନା ଆଜି କରିଛନ୍ତି, ଫୁଲ ନେଇପାରିବନି, ହୋଟେଲ ବନ୍ଦ, କର୍ଫ୍ୟୁ ହେଇଯାଇଛି, ଖାଇବେନି କେହି, ଶୋଇବେନି କେହି, ନବୀନ ବାବୁ ଜମା ଶୋଇବେନି, ବିଲକୁଲ ଖାଇବେନି କିଛି, ଉପବାସ ଶୋଇବେ, ଚିଫ୍ ସେକ୍ରେଟେରୀ ପୁରା ଉପବାସ ଶୋଇଯିବେ ଘର ଭିତରେ, ଆଉ ଯେତେ ଅଛନ୍ତି 5T ଓ ଘର ଭିତରେ ଖାଲି ପାଣି ପିଇକି ଶୋଇଯିବେ। ଆଏ ନୂଆ ବର୍ଷ ଆନନ୍ଦ ଉଲ୍ଲାସରେ ଆସ ପାଳନ କରିବା, ଯିଏ ଯେଉଁଥିରେ ଖୁସି କରି ଆନନ୍ଦ କରି ମଉଜଲିସ୍ କରି ଦିନଟାକୁ କଟେଇବା, ଏବଂ 2021 ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ରାଜ୍ୟର ବିକାଶରେ, ଭାରତବର୍ଷର ବିକାଶରେ ଲାଗିଯିବା, ଖୁବ୍ ବଢ଼ିଆ ହେବ।